ପୁଣି ଡରାଉଛି କରୋନା। କିଛିଦିନ ସଂକ୍ରମଣ ନିୟନ୍ତ୍ରଣରେ ରହିବା ପରେ ଆଶ୍ୱସ୍ତି ହୋଇଥିଲେ ଦେଶବାସୀ। ହେଲେ ଦ୍ୱିତୀୟ ଲହରର ଭୟବହତା ବୟାନ କରୁଛି ସାଙ୍ଘାତିକ ସମୟ ଦେଇ ଗତି କରୁଛି ମାନବ ଜାତି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ସେହିଭଳି ମୃତ୍ୟୁ ସଂଖ୍ୟା ମଧ୍ୟ ଚିନ୍ତାଜନକ। ଦେଶରେ ଗୋଟିଏ ଦିନରେ ସଂକ୍ରମିତଙ୍କ ସଂଖ୍ୟା 160,000 ପାର କରିଥିବା ବେଳେ କିଛି ରାଜ୍ୟରେ ପରିସ୍ଥିତି ଅସମ୍ଭାଳ ହୋଇଛି। ବିଶେଷକରି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଦିଲ୍ଲୀ, ଛତିଶଗଡ଼ ଏବଂ କର୍ଣ୍ଣାଟକରେ ବେକାବୁ ହୋଇଛି କରୋନା। ଖବର ସଂଗ୍ରହ ସମୟରେ ଛତିଶଗଡ଼ର କରୋନା ମୃତ୍ୟୁର ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାହା ଛାତି ଥରାଇଦେବ। କରୋନା ସଂକ୍ରମଣ ପାଇଁ ରାଜ୍ୟରେ ଗୋଟିଏ ଦିନରେ ଶତାଧିକ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଥରେ ଦେଖନ୍ତୁ ଛତିଶଗଡ଼ରେ ଏକ ହସ୍ପିଟାଲରେ ଏକ କରୁଣ ଦୃଶ୍ୟକୁ। ସତେ ଯେମିତି ଜୀବନ ଏକ ପାଣି ଫୋଟକା, ଏବଂ ଏଠାରେ ପଡ଼ିଥିବା ମଣିଷ ନୁହେଁ ବରଂ ପୋକମାଛି ପଡ଼ିଛନ୍ତି। ମୃତଦେହ ପାଖରେ ନା ବନ୍ଧୁବାନ୍ଧବ ନା ନିଜ ଲୋକଙ୍କୁ ଯିବାକୁ ଅନୁମତି। ବଳି ସିଲ୍ଡ କିଟ୍ ଭିତରେ ହାରିଯାଇଛି ମଣିଷ, ଆଉ ହସୁଛି କରୋନା। ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ସୃଷ୍ଟି କୁହାଯାଉଥିବା ମାନବ ଜାତିକୁ କେତେ ଅସହାୟ କରିଦେଇଛି ଏହି ମହାମାରୀ। ଉପାୟ ଶୂନ୍ୟ ସମଗ୍ର ମନୁଷ୍ୟ ଜାତି। ଯଥେଷ୍ଟ ସଚେତନତା ହିଁ ମହାମାରୀର କରାଳ ଆଁରୁ ବଞ୍ଚିବାର ଏକମାତ୍ର ବିକଳ୍ପ। ବ୍ୟୁରୋ ଇନ୍ପୁଟ୍ସ କଳିଙ୍ଗ ଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।